ମନେ ହୁଏ ଏ ମୋ ବୋଉ ବୋଧେ ବସିଥିବା ମୁଣ୍ଡରେ ସିନ୍ଦୁର ପିନ୍ଧି ହାତରେ ଚୁଡ଼ି ନାଇଁ, ବସିଥିବା ମୁଣ୍ଡରେ ସିନ୍ଦୁର ପିନ୍ଧି ହାତରେ ଚୁଡ଼ି ନାଇଁ, ଇଏ ବି ମୋ ବୋଉ ବୋଧେ, ଇଏ ବି ମୋ ବୋଉ ବୋଧେ। ଏମିତି ଖୋଜୁଥାଏ ପାଉଥାଏ ପୁଣି ହଜଉଥାଏ, ଏମିତି ଖୋଜୁଥାଏ ପାଉଥାଏ ପୁଣି ହଜଉଥାଏ। ସବୁଠି କିନ୍ତୁ ବୋଉର ହୃଦୟ ଭରି ଦେଖୁଥାଏ। ବାପାଙ୍କ ମନର କୁହକୁ ବୁଝୁଥାଏ, ବାପାଙ୍କ ମନର କୁହକୁ ବୁଝୁଥାଏ ଆମ ବୋଉ। କେବେ ସୂର୍ଯ୍ୟ ହୋଇ ହସୁଥାଏ ପୁଣି ଜହ୍ନ ହୋଇ କାନ୍ଦୁଥାଏ, କେବେ ସୂର୍ଯ୍ୟ ହୋଇ ହସୁଥାଏ ପୁଣି ଜହ୍ନ ହୋଇ କାନ୍ଦୁଥାଏ, କେବେ ବର୍ଷା ହୋଇ ଝରୁଥାଏ ପୁଣି ପବନ ହୋଇ ବହୁଥାଏ। ପଞ୍ଚଭୂତରେ ମିଶିଲା ପରେ ମୋ ରକ୍ତବିନ୍ଦୁ ହୋଇ ବହୁଥାଏ, ପଞ୍ଚଭୂତରେ ମିଶିଲା ପରେ ମୋ ବୋଉ ମୋ ରକ୍ତବିନ୍ଦୁ ହୋଇ ବହୁଥାଏ ଆଉ କହୁଥାଏ, ଏଇଠି ମୁଁ ଅଛି ପରା, ତୋ ଭିତରେ ତୋ ବାହାରେ ତୋ ଚାରି ପାଖରେ, ମୁଁ ଅଛି ପରା ତୋ ଭିତରେ ତୋ ବାହାରେ ତୋ ଚାରି ପାଖରେ। ଆଉ ବାଜୁଥାଏ ଓଁକାରର ଧ୍ୱନି ମୋ ହୃଦୟରେ, ଓଁକାରର ଧ୍ୱନି ମୋ ହୃଦୟରେ। ନମସ୍କାର।